ମୁଁ ହେଲେ ବାଳ କ'ଣ ଏକା ଆଉ ଫାଡ଼ିବି। ଏଇ ଦେଖୁନ ବାଳ ସେଦିନ ତ ତଥାପି ମୁଁ ଗୋଟେ ହାଫ୍ ସେଞ୍ଚୁରୀ ମାରି ଦେଇଥିଲି କି ମୋ ବାଳ ପିଚ୍ ଗୋଟେ ବନେଇଛେ କିଏ ଜାଣି ଶଳା ବାଳ ଯିଏ ଟସ୍ ଜିତିଲା ତ ସିଏ ମ୍ୟାଚ୍ ଜିତିଲା। ଏଇ ଦେଖୁନ ବାଳ ଏଇ ରୋହିତ ପନ୍ଥ ରାହୁଲ ଏମାନେ ତ ଯୋଉ ମୋ ବାଳ ଖେଳ ଖେଳୁଛେ ନା ମନକୁ ପାଇଗଲା ରେ ମୋର। ଆଉ ବାଳ ଏମାନଙ୍କୁ ନେଇ ଯଦି ଖେଳିବା ଅପେକ୍ଷା ଶଳା ମୁଁ କେଉଁଠି ମାଛ ଚାଷ କିମ୍ବା ଧାନ ଚାଷ ଟିକେ ଯଦି କରିଥାନ୍ତି ମୋ ଛୁଆ ମାଇ ଆରାମସେ ଖାଇବେ ପିଇବେ ଶଳା ଧାନ ବିକିବି ମୁଁ ଆରାମସେ ରହିବି। ଏଇ ଦେଖୁନ ଧନୀ ଭାଇକୁ ଶଳା ସିଏ ବାଳ କୁକୁଡ଼ା ଚାଷ କରିକିରି ଏନ୍ଜୟ କରିଦେଉଛି ବାଳ ମୁଁ କ'ଣ ଆଉ ଧାନ ଚାଷ କରିପାରିବିନି ନା ଜାଣିନି ହବ କି ନା ଭବିଷ୍ୟତରେ ଧାନ ଚାଷ ମୋ ଦ୍ୱାରା ତଥାପି ମୁଁ ଉଷ ମାରିବି। ଯଦି ବି ନା ହେଲା ବାଳ ମୁଁ ସାର ମାରିବି। ଯଦି ହେଇଗଲେ ତ ଭଲ କଥା ବିକିବି କୁଇଣ୍ଟାଲ ନହେଲେ ମୋ ବାଳ ଏମାନଙ୍କୁ ନେଇ ତ ନା ପଡ଼ୁଛି ବାଳ ଶଳା ଯାଏ ହେଲେ ବି ମୁଁ ଖେଳୁଛି। ଏ ଶଳା ଦେଖୁନ ଟେଷ୍ଟ ମ୍ୟାଚ୍ରେ ସେମାନେ କିଛି ଖେଳିଲେନି ଏଠି ବି କିଛି ଖେଳୁନାହାନ୍ତି ମୁଁ ବାଳ ଏକେ କେତେ ଖେଳିବି। ତାପରେ ଏମାନଙ୍କ ଦେହରେ ଆଉ ଖେଳ ନେଇ ବୁଢ଼ା ବୁଢ଼ୀ ହେଇଗଲା ରୋହିତ ତାକୁ ସିନା କହୁଛେ କ୍ୟାପ୍ଟେନ୍ କରିବା ଲାଗି ମୋର କିନ୍ତୁ ଇଚ୍ଛା ନାହିଁ। ରାହୁଲକୁ ଯଦି ଦଉଛ ହେଲେ ଦିଅ କିନ୍ତୁ ଏ ରୋହିତକୁ ଚାନ୍ସ ନାଇଁ ଦେବା କଥା କିଆ କରିବ ଯଦି ତମ ଇଚ୍ଛା ଦଉଛ ଦିଅ। ଏଇଟା ଖେଳ ତ ତାଙ୍କର ଇଚ୍ଛା ଆଉ ନାହିଁ ପଇସା